ଅତି ସୁନ୍ଦର। ଆଉ ଆପଣ ଯୋଉ ସେ ଡାଇଲଗଟା ଯୋଉ ସୁପର ନୁହଁ, ସେ ସୁପରଟା ତ ପୁରା ସୁପର ହିଁ କରିଦଉଛି, ଭିଡିଓଟାକୁ ପୁରା ସୁପର କରିଦଉଛି। ସବୁ ଚାଷ ଖେଳୁଛନ୍ତି, ଆଉ ଚାଷ ଖେଳିବେନି। ଆଉ ଚାଉଳ ବସ୍ତା ସିଆଡ଼େ ଥୋଇ ଦେଇକି ଘରେ ଆସି କହୁଛନ୍ତି ଆମେ ଚାଷ ଖେଳିବୁ। ପରିବା କୋଉଟା 60-70 ଟଙ୍କାରୁ ଉର୍ଦ୍ଧ୍ୱ ନାହିଁ, କୋଉ ନା କୋଉ ପରିବାଟା। ଆଜି ଶୀତଟା ଜୋରରେ ପଡ଼ିଛି। ସକାଳୁ ସକାଳୁ ବଜାରକୁ ଟିକେ ବାହାରିଲି, ଯିବା ବଜାରରେ ଚା ଫା ଟିକେ ଖାଇବା। ଆଜି ଗୋଟେ ନୂଆ ବ୍ଲଗ୍ କ'ଣ ଦେଖି ଆମ ବାଲ୍ଟିର ଉପରେ କରିବା। ଦୋକାନ ତ ସକାଳୁ ସକାଳୁ ଖୋଲି ନଥିବ, ଦେଖିବା କାହା ସାଙ୍ଗେ ସବୁ ଦେଖା ହେଉଛି। ଏ ଯେଉଁ ଶୀତ ପଡ଼ିଛି, ସକାଳୁ ସକାଳୁ ତ କେହି ବଜାରକୁ ଆସୁନାହାନ୍ତି। ଚାଲ ଯିବା। ସକାଳୁ ସକାଳୁ ଶୀତ ହେଉଛି, ବଜାର ଆଡ଼େ ଟିକେ ଯିବା। ଖରା ଟିକେ ପଡ଼ିଗଲାଣି, ଖରାଟା ଭଲ ଲାଗୁଛି। ଯିବା ଟିକେ ଖରାରେ ଠିଆ ହେବା, ଯିବା ଟିକେ ଚା ଫା ଖାଇବା। ଆସ। ଅଜୟ ଆଉ ପଛେ ପଛେ ଆସିଲେଣି, ଚା ଫା ଦେବେ। ଆଉ କ'ଣ ଅଜୟ ବାବୁ ଏମିତି ଦେଖାଗଲାଣି ଏ ଶୀତରେ? କ'ଣ ଯେମିତି ମାନେ ସ୍ୱାସ୍ଥ୍ୟ ଏମିତି ଝଡ଼ିଗଲାଣି, କିଛି ଜଣାପଡ଼ୁନି। କ'ଣ ଅଜୟ ବାବୁ ଏମିତି ଦେଖାଗଲାଣି? କ'ଣ ଘଟଣା କ'ଣ? ଏ ଶୀତ ସକାଶେ ଏମିତି ଦେଖାଯାଉଛ ନା କ'ଣ ପାଇଁ ଏମିତି ଏମିତି କ'ଣ ଦେଖାଗଲାଣି? ତାରି ମଗା। ବାବାରେ, ଫୁଲ ଗରମ ଚା ଗିଲାସ ଢାଳିଲା ବେଳକୁ ଥଣ୍ଡା ହେଇଯାଉଛି। ପାଟି ପାଖକୁ ଆସିଲା ବେଳକୁ କିଛି ନାଗୁନି, ଯେମିତି ଥଣ୍ଡା ପାଣି ପିଇଲା ଭଳିଆ ଲାଗୁଛି। ସଂକ୍ରାନ୍ତି ପାଇଁ ଏଠି ଆମର ବିଶିଆ ଭାଇନାଙ୍କ କଦଳୀ ଦୋକାନ ଖୋଲିଗଲାଣି। ଏପଟରେ ଡାହାଣ ପଟରେ ଆମର ଲୋକ ସବୁ ଓମ୍ଫେଡ଼ ପାଇଁ କ୍ଷୀର ସବୁ ଆଣି ଠିଆ ହେଇଗଲେଣି। ଚାଲ ଏବେ ଯିବା ବାଣୀ ପଡ଼ିଆ ଆଡ଼େ। ଇଏ ଆସିଗଲା ଆମ ବାଣୀ ପଡ଼ିଆ। ଏଠି ତ ସୂର୍ଯ୍ୟ ଉଦୟ ହଉ ହଉ ବାଣୀ ପଡ଼ିଆରେ ଖରା ପଡ଼ିବ। ଏ ଖରାଟା ଟିକେ ଭଲ ଲାଗେ, ସମସ୍ତେ ବସିଥାନ୍ତି। ଆଉ ଏଠି ବି ସମସ୍ତେ ବସିଛନ୍ତି। ହଁ, ସେଠି ସ୍କୁଟି ଉପରେ ଓମପ୍ରକାଶ ବାବୁ ବସିଛନ୍ତି, କ'ଣ କହୁଛନ୍ତି ଶୁଣିବା। କ'ଣ କୁହନ୍ତୁ ଓମପ୍ରକାଶ ବାବୁ ଟିକେ। ବାଗେଇକିରି କରିବା। ଆମ ଗାଁ ତ୍ରିନାଥ ମଣ୍ଡପ, ସେଠି ରାତି ପାଇଲେ ଜବର ଗଞ୍ଜେଇ ଟାଣନ୍ତି। ଆହ, କି ଗଞ୍ଜେଇ ଧୂଆଁ, ଅତି ସୁନ୍ଦର। କି କଥା, କି କଥା ଶୁଣିବ ଓମପ୍ରକାଶ ବାବୁଙ୍କର କଥା, ହସିବ ଆଉ। ଆରେ ଇଏ ଏଇଠି, ଆରେ ତୁ ଆଡ଼େ କୁଆଡ଼େ ଯାଇଥିଲୁ? Hi, good morning all of you. ଭାଇନା, ତମକୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ହଁ, ତୁ ଆଜି ଆସିଥିଲୁ କୁଆଡ଼େ? ଭାଇନା, ମୁଁ ଆସିଥିଲି ଜଳଖିଆ ଟିକେ ଖାଇବାକୁ, ବଜାରକୁ ଆସିଥିଲି। ଆପଣଙ୍କ ସହିତ ଏଇଠି ହିଁ ଦେଖା ହେଲା। ଆପଣଙ୍କ ମୁଁ ନିଜେ ଜଣେ ସବସ୍କ୍ରାଇବର। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସଦାବେଳେ ତୁ ଦେଖୁ ଦେଖେ। ଦେଖୁ, ସବୁବେଳେ ଦେଖୁ? ସବୁବେଳେ ଦେଖେ। ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ଆଉ ଆପଣ ଯୋଉ ସେ ଡାଇଲଗଟା ଯୋଉ ସୁପର ନୁହଁ, ସେ ସୁପରଟା ତ ପୁରା ସୁପର ହିଁ କରିଦଉଛି, ଭିଡ଼ିଓଟାକୁ ପୁରା ସୁପର କରିଦଉଛି। ସେ ଯୋଉ ଡାଇଲଗ ସତରେ? ଆଜ୍ଞା, ସେ ଯୋଉ ସୁପର ଡାଇଲଗଟା ସେଇଟା ହିଁ ଘାଇଲା କରୁଛି ଆପଣଙ୍କର ତାରି ଭିତରେ। ଆଉ ଆପଣଙ୍କର ଯୋଉ କଥାବାର୍ତ୍ତା ଯୋଉ ଯୋଉ ଏଡ଼ିଟିଂ କରିଛନ୍ତି ଆପଣ, ଯୋଉ କଥାବାର୍ତ୍ତା ଆପଣ ପୁରା ସ୍ପଷ୍ଟ ଶୁଭେ। ସିଓର ଭାଇନା, ସତରେ ଭଲ ଲାଗୁଛି। ଭଲ ନ ଦେଖିଲେ ମୁଁ ଟୋଟାଲି ଦେଖିନାହାନ୍ତି। ଆପଣଙ୍କ ଚ୍ୟାନେଲ୍ ମୁଁ ଫାଷ୍ଟ ସକାଳୁ ଉଠିକି ଆପଣଙ୍କ ଚ୍ୟାନେଲ୍ ହିଁ ମୁଁ ଦେଖେ। ଆପଣଙ୍କ ଭିଡ଼ିଓଟା ଆଗରେ ଶୋ କରେ, ମୁଁ ଦେଖେ। ଭଲ ଲାଗୁଛି ତ? ଭଲ ଲାଗୁଛି। ତତେ କୋଉ ଭିଡ଼ିଓଟା ଭଲ ଲାଗୁଛି? ଆପଣ ଯୋଉ ମହାବୀର ଏବେ ଗୋଟେ ଭିଡ଼ିଓ କରିଥିଲେ, ସେ ଭିଡ଼ିଓଟା ଯୋଉ ସଂକ୍ରାନ୍ତିରେ ହେଇଥିଲା, ସେ ଭିଡ଼ିଓଟା ପଞ୍ଚୁକରେ, ସେ ଭିଡ଼ିଓଟା ହିଁ ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ଆଉ କୋଉ ଭିଡ଼ିଓ? ଆଉ ତ ମୁଁ ପ୍ରାୟ ଦେଖେ, ଆଉ ସବୁ ଡେଲି ଭିଡ଼ିଓଟା ଭଲ ଲାଗେ। ଆପଣଙ୍କ ଝିଅ ଯୋଉ ହାଇଦ୍ରାବାଦ ଯାଇଥିଲେ, ସେଇଟା ଏଡ଼ିଟିଂଟା ସେଇଟା ଭଲ ଅଛି। ଆପଣ ଯୋଉ ଯାଉଥିଲେ ଷ୍ଟେସନକୁ ଯାଉଥିଲେ ଆଣିବାକୁ, ସେ ଏଡ଼ିଟିଂଟା ଭଲ ଅଛି। ଆପଣଙ୍କ ଭିଡ଼ିଓ ମୁଁ ସବୁ ଦେଖେ। ଆଉ ଗୋଟେ ଜିନିଷ ଭାଇନା, ଗୋଟେ ମୋର ରିକ୍ୱେଷ୍ଟେଡ୍, ମୋର ଗୋଟେ ଆଇଡି ଅଛି ଇନଷ୍ଟାରେ, ଟାଇଲ୍ସ ବୟ ଟୁନା ଟୁ। ମୁଁ ଆପଣଙ୍କୁ ଟିକେ ଦେଖାଉଛି। ହଁ, ଦେଖନ୍ତୁ। ଆପଣ ଦେଖନ୍ତୁ। ଦେଖନ୍ତୁ। ଏଇଗୁଟା ମୋର ହେଉଛି ଆଇଡି। କୋଉଟା? ଟାଇଲ୍ସ ବୟ ଟୁନା ଟୁ। ଆଉ ଆପଣ ଟିକେ ସେଇଟା ଆପଣଙ୍କ ଚ୍ୟାନେଲରେ ଆଡ଼୍ କରନ୍ତୁ, ଯେହେତୁ ସେ ଯେଉଁ ଆପଣଙ୍କ ସବସ୍କ୍ରାଇବର ସବୁ ଦେଖିକିରି ଏଇ ଚ୍ୟାନେଲକୁ ମୋର ଟିକେ ଫଲୋ କରିବେ। ଚା ବଢିଆ କର। ଇନଷ୍ଟା ମୁଁ କରିଛି ଆଉ ପୁରା ଏକଦମ ବଢିଆ କର। ସେମାନେ କହିବେ, ସେମାନେ ଦେଖିଲେ କହିବେନି ଇନଷ୍ଟା କେମିତି ହେଉଛି। ବଢିଆ ହବ। ହେଲା ଆଉ ହେଲା, ଆଉ ମୁଁ ଯାଉଛି। ଆଜ୍ଞା। ହଉ ଆସ, ଅଧ ମିନିଟ୍ରେ ବୁଲି ଆସିବା ଆମ ବାଲିତୁଠ ମାର୍କେଟ। ଏ ହେଉଛି ଆମ ବାଲିତୁଠ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗୋଟିଏ ଛୋଟ ମାର୍କେଟ ହେଲା ବାଲିତୁଠ, ଯାହାର ଇତିହାସ 90 ବର୍ଷ। ପ୍ରଥମେ ଦୁଇ ତିନିଟି ଦୋକାନ, ତାପରେ ବାଲିତୁଠ ହାଟ। ଏମିତି ବହୁ ବର୍ଷ ପରେ ଆଜି ବାଲିତୁଠ ଗୋଟିଏ ଭଲ ମାର୍କେଟରେ ପରିଣତ ହୋଇଛି। ସାତଖଣ୍ଡ ପଞ୍ଚାୟତ ନିର୍ଭର କରନ୍ତି ଏହି ବାଲିତୁଠ ମାର୍କେଟ ଉପରେ। ଆଜି ବାଲିତୁଠରେ ଚାରି ପାଞ୍ଚଟି ବ୍ୟାଙ୍କ, ଭଲ ମେଡ଼ିକାଲ, 15ରୁ ଉର୍ଦ୍ଧ୍ୱ ମେଡ଼ିସିନ ଷ୍ଟୋର, ଭଲ ଡ୍ରେସ୍ ଦୋକାନ, ତେଲ ଟାଙ୍କି ଠାରୁ ଆରମ୍ଭ କରି ସାନିଟାରୀ ରଙ୍ଗ ଦୋକାନ ପର୍ଯ୍ୟନ୍ତ ଆହୁରି ବହୁତ କିଛି ଦୋକାନ ହେଇଗଲାଣି ଆମ ବାଲିତୁଠ ମାର୍କେଟରେ। ଦିନେ ଏ ଅଞ୍ଚଳର ଲୋକେ ନିର୍ଭର କରୁଥିଲେ ଦୂର ମାର୍କେଟ ଉପରେ, କିନ୍ତୁ ଆଜି ସବୁକିଛି ମିଳିଯାଉଛି ଆମ ବାଲିତୁଠ ମାର୍କେଟରେ। ଏ ଅଞ୍ଚଳର ଲୋକେ ପାନ, ମାଛ, ଧାନ ଉପରେ ପ୍ରଥମେ ନିର୍ଭରଶୀଳ ଥିଲେ। ହେଲେ ଏଠିକାର ଅଏଲ୍ ରିଫାଇନାରୀ ଏ ଅଞ୍ଚଳର ଆର୍ଥିକ ସ୍ଥିତିକୁ ଆଉ ଟିକେ ସଦୃଢ଼ କରିପାରିଛି। ସକାଳୁ ସକାଳୁ ମାର୍କେଟରେ ଏତେ ଗହଳି ନାହିଁ। ଦିନ 10ଟା ପରେ ମାର୍କେଟରେ ଗହଳି ଆରମ୍ଭ ହୋଇଯାଏ। ବାଲିତୁଠରେ ସପ୍ତାହକୁ 2 ଦିନ ହାଟ ହୁଏ। ଏ ଅଞ୍ଚଳର ପ୍ରତ୍ୟେକ ଲୋକମାନଙ୍କର ଦରକାରୀ ଜିନିଷ ଅତି ସହଜରେ ମିଳିଯାଏ ଆମ ବାଲିତୁଠ ମାର୍କେଟରେ। ଇଏ ହେଉଛି ଆମ ବାଲିତୁଠ। ଆଉ ଇଏ ଆମର ଭାଇ ସଞ୍ଜୟ ଭାଇ। ଇଏ ଆମ ସଞ୍ଜୟ ଭାଇ, ପୂର୍ବତନ ସରପଞ୍ଚ। ଭାଇଙ୍କ ବାଇଟ୍ ବହୁତ ଭଲ। ଭାଇ, ତୁମ ଆଳୁ ଭିଡ଼ିଓଟା ବଢିଆ ହେଲା। ଆରେ, ଆଳୁ କଥା ମୁଁ କଣ, ସବୁ ରେଟ୍ ବି ପରିବା ଉଚିତ ରେଟ୍ ହେଲେ ଚାଷୀ ମାନେ କରିବେ। ଯୋଉ ଚାଷ ଖେଳୁଛନ୍ତି, ଆଉ ଚାଷ ଖେଳିବେନି। ଆଉ ଚାଉଳ ବସ୍ତା ସିଆଡ଼େ ଥୋଇ ଦେଇକି ଘରେ ଆସି କହୁଛନ୍ତି ଆମେ ଚାଷ ଖେଳିବୁ। କେହି କିଛି କରୁନାହାନ୍ତି। ପରିବା କୋଉଟା 60-70 ଟଙ୍କାରୁ ଉର୍ଦ୍ଧ୍ୱ ନାହିଁ, କୋଉ ନା କୋଉ ପରିବାଟା। ଆମେ ଯଦି ସମସ୍ତେ ମିଶିକି କରିବା, ତାହେଲେ ଦେଖିବ, ମୋ ବାରିରେ ମୁଁ କେତେ ଶାଗ ଲଗେଇଛି ଦେଖିବ। ମୁଁ କାହିଁକି ଶାଗ ବିଡ଼ା 5 ଟଙ୍କା, 10 ଟଙ୍କା ନେବି? ମୁଁ ନିଜେ କରୁଛି।